ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ 2 ଖଣ୍ଡ ଶୁଖିଲା ଛଞ୍ଚିନ୍ଦ୍ରା। ଏ ଛଞ୍ଚିନ୍ଦ୍ରା ମୋର ଫ୍ରିଜ୍ରେ ରହିକି ଶୁଖି ଶୁଖି ଗଲାଣି। ତ ବହୁତ ଦିନ ହେଲାଣି ଆମର ତ ଛଞ୍ଚିନ୍ଦ୍ରା ଆସିଲା ଦିନ ତ ଦେଖୁଥିବେ, ଯେଉଁମାନେ ବି ମୋ ପୋଷ୍ଟିଂ ଦେଖୁଥିବେ, ଛଞ୍ଚିନ୍ଦ୍ର ଗୋଟା ଭଜା ହେଉଛି। ସେଥିରେ ବି ଇଏ 2 ଖଣ୍ଡ କେଉଁଠି ଗଳି ଯାଇଛି ଯେ ଫ୍ରିଜ୍ରେ। ତାକୁ ଆଜି ଫ୍ରିଜ୍ ସଫା କରୁ କରୁ ଦେଖିଲି ଯେ 2 ଖଣ୍ଡ ଛଞ୍ଚିନ୍ଦ୍ରା ମୋର ଶୁଖିଗଲାଣି। ଏବେ ତ ପରିବା ରେଟ୍ ଯାହା, ତ ନଷ୍ଟ କରିବାକୁ ଇଚ୍ଛା ହେଲାନି। ଏବେ ବର୍ଷା ପାଗ ତ, ଚାଲ କିଛି ପାଟି ଚାଖଣ ତ ଖାଇବାର ଅଛି। ତ ଏବେ ମୁଁ ସେଇ ଛଞ୍ଚିନ୍ଦ୍ର 2ଟାରେ ଭାବିଲି କିଛି ହୁଏ। 2 ଖଣ୍ଡ 2 ମୁଠା ଚାଉଳ ଭେଦେଇ ଦେଇକି ଆସିକି ମୁଁ ଏଠି ଛଞ୍ଚିନ୍ଦ୍ରକୁ ଧୋଇ ଧାଇକି କାଟିବାକୁ ବସିଲି। ଏବେ ଦେଖନ୍ତୁ, ଚୁନା ଚୁନା କରିକି କାଟିଦେଲି। ତା ଦେହରେ ପିଆଜ ଚୁନ ଚୁନା କରିକି ଆଉ ସେ ଚାଉଳ ଏବେ ବତୁରି ଯାଇଥିଲା, ତ ସେଥିରେ ମୁଁ ତାକୁ ଟିକେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇକି ବାଟିଦେଲି। ଆଉ ଏବେ ଆଣିକି ଚିକଣ କରିକି ବାଟିକି ସେଥିରେ ଆଉ କିଛି ବେଶୀ କିଛି ମସଲା ନାହିଁ। ତ ସେଥିରେ ମୁଁ ଖାଲି ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ଆଉ ତା ଦେହରେ ଟିକେ କଲର୍ ପାଇଁ ଦେଇଦେଲି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ଦେଇଦେଇଛି। ଚାଟ୍ ମସଲା ଦେଇଦେଲେ ଆଉ ବେଶୀ କିଛି ମସଲା ଦରକାର ନାହିଁ। ଆପଣମାନେ ଚାହିଁଲେ ଆଉ କିଛି ମସଲା ଦେଇପାରିବେ, ଜିରା ଗୁଣ୍ଡ କି ଯେଉଁ କରି ପାଉଡ଼ର, ଯାହା ହେଲେ ଦେଇପାରିବେ। କିନ୍ତୁ ମୁଁ ବେଶୀ କିଛି ମସଲା ଦେଇନାହିଁ। ଏବେ ଦେଖନ୍ତୁ, ତାୱା ଗରମ କରିକି ସେଥିରେ ମୁଁ ଛଞ୍ଚିନ୍ଦ୍ର ଛୋଟ ଛୋଟ ବରା ଦେଇ କରିକି ଦେଇଦେଲି। ଟିକେ ଛଞ୍ଚିନ୍ଦ୍ର ଟିକେ ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ତାକୁ ଟିକେ ଘୋଡ଼େଇକି। ଏବେ ଦେଖନ୍ତୁ, ଛଞ୍ଚିନ୍ଦ୍ର ବରା ଆମର ରେଡ଼ି ହେଇଗଲା। ଆପଣମାନେ ଏମିତି କେମିତି କେବେ ଛଞ୍ଚିନ୍ଦ୍ରରେ ତିଆରି କରିଛନ୍ତି କି ନାହିଁ ଜଣେଇବେ। ରହିଲି। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।